ବ୍ରହ୍ମାଣ୍ଡ। କୌଣସି ବୈଜ୍ଞାନିକ କିମ୍ବା ବ୍ୟକ୍ତି ବ୍ରହ୍ମାଣ୍ଡର ସତ୍ୟତା, ଅସ୍ତିତ୍ୱ, ଏହାର ସୃଷ୍ଟିର ପଛରେ ଲୁଚି ରହିଥିବା ସେହି ଗୂଢ଼ ରହସ୍ୟ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରତିପାଦନ କରିପାରି ନାହାନ୍ତି। ଆଜି ମଧ୍ୟ ଏହା ଏକ ରହସ୍ୟମୟ ଯୁକ୍ତି। ଏହି ସଂସାରରେ ଏପରି ବହୁତ ବସ୍ତୁ ଅଛି ଯାହା ନିଜେ ଏକ ପ୍ରଶ୍ନବାଚକ ରୂପେ ସାବ୍ୟସ୍ତ ହୋଇଛି। ଏହାର ଏକ ଉତ୍ତର ମଧ୍ୟ ଆଧୁନିକ ଯୁଗର ଏହି ମାନବ ସମାଜ ପାଖରେ ନାହିଁ। ଏହିସବୁ ପ୍ରଶ୍ନ ମଧ୍ୟରୁ ଗୋଟିଏ ପ୍ରଶ୍ନ, କ'ଣ ଆମେ ଆଜି ଏକୁଟିଆ, ନା ଆମ ସାଙ୍ଗରେ ଆଉ ମଧ୍ୟ କିଏ ଅଛନ୍ତି? ମୁଁ ସମ୍ରାଟ ପ୍ରେମ ସ୍ୱାଗତ ଜଣାଉଛି ଏଭଳି ଏକ ଭିଡ଼ିଓକୁ ନେଇ ମୋ ଚ୍ୟାନେଲ ଡିସ୍କଭରି ଓଡ଼ିଆରେ। ସାଙ୍ଗମାନେ, ଯଦି ବ୍ରହ୍ମାଣ୍ଡ ବିଷୟରେ ଆମେ ଦେଖିବା, ତେବେ ଏହାର ବ୍ୟାସ ହେଉଛି 9000 କୋଟି ପ୍ରକାଶ ବର୍ଗ ଅଟେ, ଯେଉଁଠି ଅତି କମ୍ରେ 1 ବର୍ଷ ଆକାଶଗଙ୍ଗା ଅଛି ଏବଂ ସେହି ପ୍ରତ୍ୟେକ ଆକାଶଗଙ୍ଗାରେ ଅତି କମ୍ରେ 100 କୋଟି ନକ୍ଷତ୍ର ଅଛନ୍ତି। ବୈଜ୍ଞାନିକମାନେ ଏବେ ଏବେ ଏହା ବୁଝିପାରୁଛନ୍ତି ଯେ ବ୍ରହ୍ମାଣ୍ଡରେ ଗୋଟିଏ ଗ୍ରହର ଉପସ୍ଥିତି ସାଧାରଣ କଥା ଅଟେ। ତେବେ ଏହା ମଧ୍ୟ ଘଟିପାରେ କି ବିଶ୍ୱରେ ପୃଥିବୀ ଭଳି ତଥା ପୃଥିବୀରେ ଜୀବମାନଙ୍କ ବାସସ୍ଥାନ ଭଳି ସବୁକିଛି ଉପଲବ୍ଧ ଅଛି, ସେମିତି ଅନ୍ୟ କୌଣସି ଗ୍ରହ ମଧ୍ୟ ଥାଇପାରନ୍ତି ଯେଉଁଠାରେ ଜୀବଜଗତର ସୃଷ୍ଟି ପାଇଁ ସମସ୍ତ ଜିନିଷ ଉପଲବ୍ଧ ଥିବ, ଅର୍ଥାତ୍ ସେଠାରେ ମଧ୍ୟ ଜୀବଜଗତ ଗଢ଼ି ଉଠିପାରିବ। ଏମିତି ବି କିଛି ଗ୍ରହ ଥିବ ଯେଉଁଠାରେ ଆମ ଭଳି ମଣିଷ ମଧ୍ୟ ବାସ କରୁଥିବେ, ଯାହାକୁ ଆମେ ସାଧାରଣତଃ ଏଲିୟନ୍ କହିଥାଉ। ଏମିତି ବି ହୋଇପାରେ କି ସେମାନେ ଆମ ମନୁଷ୍ୟମାନଙ୍କ ପରି ବୁଦ୍ଧିମାନ ହୋଇପାରନ୍ତି ଏବଂ ବୁଦ୍ଧିରେ ଆମମାନଙ୍କ ଠାରୁ 1000 ବର୍ଷ ଆଗୁଆ ଥାଇପାରନ୍ତି। କିଛି ବୈଜ୍ଞାନିକ ଉଦାହରଣ ଆମେ ନେଇପାରିବା, ଯେଉଁମାନଙ୍କ ମତରେ ଏଲିୟନ୍ ପ୍ରକୃତରେ ଅଛନ୍ତି ଏବଂ ପୃଥିବୀକୁ ମଧ୍ୟ ଆସନ୍ତି। ବର୍ତ୍ତମାନ ସମୟର କଥା ଯଦି ଆମେ କହିବା, ତାହେଲେ ଦୁନିଆରେ ଅନେକ ଲୋକ ଏଲିୟନ୍ମାନଙ୍କୁ ୟୁଏଫଓମାନଙ୍କ ସହିତ ତୁଳନା କରନ୍ତି। ଆକାଶରେ ଉଡ଼ୁଥିବା କୌଣସି ବି ଅଜଣା ବସ୍ତୁକୁ ୟୁଏଫଓ କୁହାଯାଏ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହି ୟୁଏଫଓମାନଙ୍କୁ ଦେଖିଥିବାର ଦାବି କରନ୍ତି। ୟୁଏଫଓମାନେ ଆକାଶରେ ନିଜ ଗତି ଏମିତି କରନ୍ତି ଯେମିତିକି ସେମାନେ ନିଜର ଫିଜିକ୍ସ ଓ ଭୌତିକ ନିୟମର ଉଲ୍ଲଙ୍ଘନ କରନ୍ତି। ଏହା ହିଁ ଏକ କାରଣ ଯାହାକି ଦେଖୁଥିବା ବ୍ୟକ୍ତିଙ୍କୁ ଆକୃଷ୍ଟ କରିଥାଏ ଜାଣିବାକୁ କି ସତରେ ଏହା ପ୍ରକୃତରେ କ'ଣ ଏବଂ କେଉଁଠୁ ଆସିଛନ୍ତି। ସାଙ୍ଗମାନେ, ଦୁନିଆରେ ଏମିତି ମଧ୍ୟ ବିଦ୍ୱାନ ଅଛନ୍ତି ଯେଉଁମାନେ କି ଏଲିୟନ୍ର ଉପସ୍ଥିତିକୁ ବିଶ୍ୱାସ କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଆର୍ଟଗଲ୍ ମିଚେଲ୍, ଯିଏକି ପୂର୍ବରୁ ଚନ୍ଦ୍ରଯାତ୍ରୀ ଥିଲେ। ସେ ଆପୋଲୋ 14 ଚନ୍ଦ୍ରଯାନରେ 5 ଫେବୃଆରୀ 1971ରେ ଚନ୍ଦ୍ରଭୂମିରେ ଅବତରଣ କରିଥିଲେ ଏବଂ ସେଠାରେ ନିଜର ସହଯାତ୍ରୀ ଏଲାନ୍ ଏଫର୍ଟ ସାଙ୍ଗରେ 9 ଘଣ୍ଟା 17 ମିନିଟ୍ ଚନ୍ଦ୍ରରେ ବିଚରଣ କରିଥିଲେ। ତାଙ୍କ କହିବା କଥା ଅନୁଯାୟୀ ଆମେ ଏକୁଟିଆ ନାହୁଁ ଏବଂ ଏଲିୟନ୍ର ଅସ୍ତିତ୍ୱ ମଧ୍ୟ ଅଛି। ଏବଂ ଏଥିସହିତ ଏହା ମଧ୍ୟ ସେ କହିଛନ୍ତି ଯେ ଆମେରିକା ସରକାରଙ୍କ ପାଖରେ ଏଲିୟନ୍ଙ୍କ ଅସ୍ତିତ୍ୱର ସମସ୍ତ ପ୍ରମାଣ ମଧ୍ୟ ଅଛି। ସେ ଆମେରିକା ଦୂରଦର୍ଶନ ଚ୍ୟାନେଲ CNN ସହିତ ବାର୍ତ୍ତାଳାପରେ ମଧ୍ୟ ଆମେରିକା ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ କି ଏଲିୟନ୍ଙ୍କର ସମସ୍ତ ତଥ୍ୟକୁ ସାର୍ବଜନିକ କରିବା ପାଇଁ। ବୁଲଗେରିଆରେ ଥିବା ସାଇନ୍ସ ଏକାଡେମୀର ସ୍ପେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡେପୁଟି ଡାଇରେକ୍ଟର ଲାଚେଜାର ଫିଲିପାଉ ମଧ୍ୟ କହିଛନ୍ତି କି ଏଲିୟନ୍ ସବୁବେଳେ ଆମ ଚତୁଃପାର୍ଶ୍ୱରେ ରୁହନ୍ତି ତଥା ଆମ ମନୁଷ୍ୟମାନଙ୍କ ଉପରେ ମଧ୍ୟ ନଜର ରଖନ୍ତି, କିନ୍ତୁ ତାଙ୍କ ସହିତ ସମ୍ପର୍କର କୌଣସି ମାଧ୍ୟମ ଏପର୍ଯ୍ୟନ୍ତ ଆବିଷ୍କାର ହୋଇନାହିଁ। କିନ୍ତୁ ତାଙ୍କର ବିଶ୍ୱାସ ଅଛି କି ଆମେ ଆଗାମୀ 10-15 ବର୍ଷ ମଧ୍ୟରେ ଏଲିୟନ୍ମାନଙ୍କ ସହ ସମ୍ପର୍କ କରିବାର ରାସ୍ତା ନିଶ୍ଚିତ ରୂପରେ ବାହାର କରିପାରିବା। ଏସବୁ ସତ୍ୟ କି ମିଥ୍ୟା, ସାଙ୍ଗମାନେ, ଏହାର ଉତ୍ତର କାହା ପାଖରେ ବି ନାହିଁ। ବୋଧେ ସମୟ ପାଖରେ ଏହାର ଉତ୍ତର ଥାଇପାରେ। ଏମିତି ରହସ୍ୟମୟ କଥା ଉଠିଲେ କିଛି ପ୍ରଶ୍ନ ଆମମାନଙ୍କ ମଧ୍ୟରେ ସୃଷ୍ଟି ହୁଏ। କ'ଣ ଏଲିୟନ୍ ମାନେ ଆମଠୁ ଅଧିକ ଶକ୍ତିଶାଳୀ ଓ ବିଶାଳକାୟ ଅଟନ୍ତି? ଯଦି ଏମିତି ହେବ, ତାହେଲେ ତାଙ୍କର ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ଏମିତି ହିଁ ଆହୁରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।